ହାଇ ଫ୍ରେଣ୍ଡସ୍, ମୁଁ ସୋନାଲି welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ତ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଆଜି ସେ ଭାବିଛି ପାରା ସହିତ ଭିଡ଼ିଓ କିଛି ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓ ଗୁଡ଼ାକ ଆଗର ଥିଲା, ତ ମୁଁ ଆପଣମାନଙ୍କୁ ଆଜି ସେୟାର କରିବି ସେ ଭିଡ଼ିଓ ଗୁଡ଼ା। ତ ଏବେ ଆସନ୍ତୁ ଦେଖିବା ପାରାର ଭିଡ଼ିଓ। ତ ଦେଖିପାରୁଥିବେ ପାରାମାନେ କେମିତି ଆସିକି ଉପରେ ବସୁଛନ୍ତି। ଆକ୍ଚୁଆଲି ଏରା ମାନେ ଆମେ ପୋଷା ପାରା ହେଇଗଲଣି, ଯେହେତୁ ବହୁତ ଦିନରୁ ରହିଲଣି। ଆଙ୍କୁ ତ ବହୁତ ଭଲ ଲାଗେ ପାରା, ଶୁଆ, କୁକୁର, ସବୁ ମାନେ ସବୁ ପଶୁଜନ୍ତୁ ରଖିବାକୁ ତାଙ୍କୁ ଭାରି ପସନ୍ଦ। ଖାଲି ମୁଁ ପାଟି କରେ, ଘରେ ବି ପାଟି କରନ୍ତି, ଅସନା କରିଦିଅନ୍ତି ଛାତ ଉପର, ସେଥିପାଇଁ ଆମେ ପାଟି କରୁ। କିନ୍ତୁ ମୋତେ ବି ଭଲ ଲାଗେ, ମାନେ ମାନେ ଖାଇବାକୁ ଦେବାକୁ ଏମାନଙ୍କୁ ବହୁତ ବଢ଼ିଆ ଲାଗେ। ଯେଉଁ ଖୁମ୍ପନ୍ତି ପୁରା ବଢ଼ିଆ ଲାଗେ। ତ ସେ ଆସି ମୋ କୋଳରେ ଏବେ ସବୁ ବସି ପଡ଼ିଛନ୍ତି ଖାଇବେ ବୋଲି। ବୁଟ, ଗହମ, ଧାନ ସବୁ ଖାଇବେ। ପୁରା ମେଞ୍ଚାଏ ଲେଖେ ଧାନ ଗହମ ଖାଉଛନ୍ତି। ବୁଟ ବି ସବୁବେଳେ, ସୋରିଷ ସବୁ ଆସିକି ଦିଆହୁଏ। ତ ମୁଁ ଏମାନଙ୍କୁ ବେଳେବେଳେ ଯାଏ ଖାଇବାକୁ ଦେବାକୁ। ଏମାନଙ୍କୁ ଖାଇବାକୁ ଦେଲେ ବହୁତ ବଢ଼ିଆ ଲାଗେ। ମୁଁ ବେଳେବେଳେ ଯାଏ, ମୋ ମନ ଯେତେବେଳେ ହୁଏ ତ ମୁଁ ଯାଏ ଏମାନଙ୍କୁ ଖାଇବାକୁ ଦେବାକୁ। ତ ଏମାନେ ଆସି ଯେହେତୁ ଉପରେ ବସନ୍ତି ବି ବହୁତ ବଢ଼ିଆ ଲାଗେ। ମୁଁ ରିଲ୍ସ ବି ବେଳେବେଳେ ଏଥିରେ ବନେଇ ଦିଏ ଏମାନଙ୍କ ସହିତ। ତ ମୋତେ ଭାରି ଭଲ ଲାଗେ ରିଲ୍ସ ବନେଇବାକୁ ନୁହଁ, କିନ୍ତୁ ଏମାନଙ୍କୁ ଖାଇବାକୁ ଦେଲେ ଗୋଟେ ଅଲଗା ପ୍ରକାର ଶାନ୍ତି ମିଳେ। ଆପଣମାନେ ବି ଏମିତି କେବେ ଦିଅନ୍ତୁ ପାରାମାନଙ୍କୁ ଖାଇବାକୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗେ। ଯେତେବେଳେ ଟାଇମ୍ ହୁଏ ମୁଁ ପଳାଏ ଛାତ ଉପରକୁ। ତ 3ଟା ବେଳେ ଯେହେତୁ ସେ ପାରା ଖୋଲନ୍ତି, ସେଥିପାଇଁ ମୁଁ ବି ପଳାଏ। ସେ ପାରା ଖୋଲନ୍ତି, ମୁଁ ତାଙ୍କୁ ଏମିତି ଖାଇବାକୁ ଦିଏ, ମୋତେ ଭାରି ଭଲ ଲାଗେ। ବେଶୀ ବୋଟ ଦେଖିଲେ ତାଙ୍କୁ ବେଶୀ ଭଲ ଲାଗେ। ପାରାମାନେ ବେଶୀ ବୋଟ ଖାଇବାକୁ ଭଲ ପାଆନ୍ତି। ତ ଏମିତି ଥିଲା ମୋର ପାରାର ଭିଡ଼ିଓ, ଥିଲା ମୋର ଆଜି ଦିନର ପାରାର ସହିତ ଭିଡ଼ିଓ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି। Bye bye.